Hello everybody, welcome to my YouTube channel NM Stories and Education. I am Niranjan Mishra. ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସ୍କୁଲରେ ଏନର୍ଜି କ୍ଲବ୍ କ'ଣ, ଏହାର ଲକ୍ଷ୍ୟ କ'ଣ, ଏହା କିପରି କାର୍ଯ୍ୟ କରେ, ଏହାର ଚୂଡ଼ାନ୍ତ ଲକ୍ଷ୍ୟ କ'ଣ, ସେ ବିଷୟରେ ସମ୍ୟକ ଧାରଣା ଦେବି। ସ୍କୁଲରେ ଏନର୍ଜି କ୍ଲବ୍ ହେଉଛି ଏକ ଶିକ୍ଷାଭିତ୍ତିକ ଗୋଷ୍ଠୀ, ଯାହା ଛାତ୍ରଛାତ୍ରୀଙ୍କୁ ଶକ୍ତିର ସଦୁପଯୋଗ ଏବଂ ସଂରକ୍ଷଣ ବିଷୟରେ ସଚେତନ କରାଇଥାଏ। ଏହା ମୁଖ୍ୟତଃ ପରିବେଶ ସୁରକ୍ଷା, ଶକ୍ତି ଅପଚୟ ରୋକିବା ଦିଗରେ ଗୁରୁତ୍ୱ ଦିଏ। ଏହାର ବିଭିନ୍ନ ଦିଗ ଗୁଡ଼ିକ ନିମ୍ନରେ ସରଳ ଭାବେ ବୁଝାଇ ଦିଆଗଲା। ଏନର୍ଜି କ୍ଲବ୍ର ଲକ୍ଷ୍ୟ, ଏମ୍। ଏହି କ୍ଲବ୍ର ପ୍ରଧାନ ଲକ୍ଷ୍ୟ ହେଉଛି ସଚେତନତା, ବିଦ୍ୟାଳୟ ଓ ସମାଜରେ ଶକ୍ତି ସଂରକ୍ଷଣ ଆବଶ୍ୟକତା ବିଷୟରେ ସମସ୍ତଙ୍କୁ ଜଣାଇବା, ଅଭ୍ୟାସରେ ପରିବର୍ତ୍ତନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜୁଳି, ପାଣି, ଅନ୍ୟାନ୍ୟ ପ୍ରାକୃତିକ ସମ୍ପତ୍ତିକୁ ଅଯଥା ନଷ୍ଟ ନ କରିବାର ଅଭ୍ୟାସ ଗଢ଼ିବା, ନୂତନ ଶକ୍ତିର ବ୍ୟବହାର, ସୌରଶକ୍ତି, ସୋଲାର ଏନର୍ଜି ଭଳି ଅକ୍ଷୟ ଶକ୍ତିର ବ୍ୟବହାର ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବା। ଦୁଇ, ଏହା କିପରି କାର୍ଯ୍ୟ କରେ? How it works? Energy club ସାଧାରଣତଃ କିଛି ସଦସ୍ୟ ଛାତ୍ରଛାତ୍ରୀ ଏବଂ ଜଣେ ମାର୍ଗଦର୍ଶକ ଶିକ୍ଷକଙ୍କୁ ନେଇ ଗଠିତ ହୁଏ। ଏହାର କାର୍ଯ୍ୟଶୈଳୀ ଏହିପରି। ଶକ୍ତି ଅଡ଼ିଟ୍, ଏନର୍ଜି ଅଡ଼ିଟ୍। କ୍ଲବ୍ ସଦସ୍ୟମାନେ ସ୍କୁଲ ପରିସର ବୁଲି ଦେଖନ୍ତି, କେଉଁଠି ଅଯଥା ଲାଇଟ୍ ବା ଫ୍ୟାନ୍ ଚାଲୁଛି କିମ୍ବା ପାଣି ନଷ୍ଟ ହେଉଛି। ପ୍ରତିଯୋଗିତା, ଶକ୍ତି ସଂରକ୍ଷଣ ଉପରେ ଚିତ୍ରାଙ୍କନ, ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରିବା। ପ୍ରଦର୍ଶନୀ, ସୌର ଚୁଲା, ସୋଲାର କୁକର୍ କିମ୍ବା ୱିଣ୍ଡ ମିଲ୍ ଭଳି ମଡ଼େଲ ତିଆରି କରି ପ୍ରଦର୍ଶନ କରିବା। ପୋଷ୍ଟର ଓ ସ୍ଲୋଗାନ, ସ୍କୁଲର ବିଭିନ୍ନ ସ୍ଥାନରେ ଲାଇଟ୍ ବନ୍ଦ କରନ୍ତୁ, ଶକ୍ତି ବଞ୍ଚାନ୍ତୁ ଭଳି ସଚେତନତାମୂଳକ ପୋଷ୍ଟର ଲଗାଇବା। ତିନି, ଏହାର ଚୂଡ଼ାନ୍ତ ଲକ୍ଷ୍ୟ, ଗୋଲ୍। ଏହାର ଦୀର୍ଘକାଳୀନ ଗୋଲ୍ ବା ଲକ୍ଷ୍ୟ ହେଉଛି ପରିବେଶ ସୁରକ୍ଷା, ଗ୍ରୀନ୍ ହାଉସ୍ ଗ୍ୟାସ୍ର ପ୍ରଭାବ କମାଇ ପୃଥିବୀକୁ ସୁରକ୍ଷିତ ରଖିବା, ଭବିଷ୍ୟତ ପାଇଁ ସଞ୍ଚୟ, ଆଗାମୀ ପିଢ଼ି ପାଇଁ ଶକ୍ତିର ଉତ୍ସଗୁଡ଼ିକୁ ସଞ୍ଚୟ କରି ରଖିବା, ଦାୟିତ୍ୱବାନ ନାଗରିକ, ପିଲାମାନଙ୍କୁ ଭବିଷ୍ୟତର ଜଣେ ଜଣେ ଦାୟିତ୍ୱବାନ ଏବଂ ଶକ୍ତି ସଚେତନ ନାଗରିକ ଭାବେ ଗଢ଼ି ତୋଳିବା। ସଂକ୍ଷେପରେ କହିଲେ, ଶକ୍ତି ସଂରକ୍ଷଣ ହିଁ ଶକ୍ତି ଉତ୍ପାଦନ। ଏହି କ୍ଲବ୍ ମାଧ୍ୟମରେ ପିଲାମାନେ ଶିଖନ୍ତି ଯେ କିପରି ଛୋଟ ଛୋଟ ପଦକ୍ଷେପ ଦ୍ୱାରା ଦେଶର ବଡ଼ ପରିବର୍ତ୍ତନ ଅଣାଯାଇପାରିବ। ଶକ୍ତି ସଂରକ୍ଷଣ ନିୟମ, ଲ ଅଫ୍ କନଜରଭେସନ୍ ଏନର୍ଜି ଅନୁସାରେ ଶକ୍ତିର ବିନାଶ ନାହିଁ କିମ୍ବା ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ ହୋଇଥାଏ। ତେଣୁ ମନରେ ପ୍ରଶ୍ନ ଉଠେ, ଯଦି ଶକ୍ତି କେବେ ନଷ୍ଟ ହୁଏ ନାହିଁ, ତେବେ ଆମକୁ ଏହାକୁ ସଂରକ୍ଷଣ, ସେଭ୍ କରିବାର ଆବଶ୍ୟକତା କ'ଣ? ଏହାର ମୁଖ୍ୟ କାରଣ ହେଉଛି ଶକ୍ତିର ଗୁଣବତ୍ତା, କ୍ୱାଲିଟି ଅଫ୍ ଏନର୍ଜି ଏବଂ ଏହାର ବ୍ୟବହାର ଯୋଗ୍ୟତା। ଏହାର କାରଣ ଗୁଡ଼ିକ ହେଉଛି: ଏକ, ବ୍ୟବହାରଯୋଗ୍ୟ ଶକ୍ତିର ଅଭାବ। ଶକ୍ତି ଯେତେବେଳେ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ, ସେଥିରୁ କିଛି ଅଂଶ ଅଦରକାରୀ ଶକ୍ତି, ମୁଖ୍ୟତଃ ଉତ୍ତାପ ବା ହିଟ୍ ଭାବରେ ବାୟୁମଣ୍ଡଳକୁ ଚାଲିଯାଏ। ଏହାକୁ ଆମେ ପୁନର୍ବାର କୌଣସି କାମରେ ଲଗାଇ ପାରିବା ନାହିଁ। ଉଦାହରଣ, ଗୋଟିଏ ବଲ୍ବ ଜଳିଲେ ସେଥିରୁ ଆଲୋକ ମିଳେ, କିନ୍ତୁ କିଛି ଶକ୍ତି ଉତ୍ତାପ ଆକାରରେ ନଷ୍ଟ ହୁଏ। ସେ ଉତ୍ତାପକୁ ବ୍ୟବହାର କରି ଆମେ ପୁଣି ବଲ୍ବ ଜଳାଇ ପାରିବା ନାହିଁ। ଦୁଇ, ଶକ୍ତିର ରୂପାନ୍ତରଣ ଏକମୁଖୀ, ଇରିଭର୍ସିବିଲିଟି। ବ୍ରହ୍ମାଣ୍ଡରେ ମୋଟ ଶକ୍ତି ସମାନ ରହିଲେ ମଧ୍ୟ ଏହା ଉଚ୍ଚ ଗୁଣବତ୍ତା ଶକ୍ତି, ହାଇ କ୍ୱାଲିଟି ଏନର୍ଜିରୁ ନିମ୍ନ ଗୁଣବତ୍ତା ଶକ୍ତି, ଲୋ କ୍ୱାଲିଟି ଏନର୍ଜିକୁ ପରିବର୍ତ୍ତିତ ହୋଇଯାଏ। ଉଦାହରଣ, କୋଇଲା ଜଳିଲେ ସେଥିରୁ ତାପ ଶକ୍ତି ମିଳେ, କିନ୍ତୁ ଥରେ କୋଇଲା ପାଉଁଶ ହୋଇଗଲେ ଏବଂ ତା'ର ତାପ ବାୟୁମଣ୍ଡଳରେ ମିଶିଗଲେ, ଆମେ ସେହି ତାପକୁ ଏକାଠି କରି ପୁଣି କୋଇଲା ତିଆରି କରିପାରିବା ନାହିଁ। ତିନି, ସୀମିତ ଉତ୍ସ, ଲିମିଟେଡ଼ ରିସୋର୍ସେସ୍। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଶକ୍ତିର ଅଧିକାଂଶ ଉତ୍ସ, ଯେମିତିକି ପେଟ୍ରୋଲ, ଡିଜେଲ ଏବଂ କୋଇଲା ହେଉଛି ଅଣ ନବୀକରଣ ଯୋଗ୍ୟ, ନନ୍ ରିନ୍ୟୁଏବୁଲ୍। ଏଗୁଡ଼ିକ ଶେଷ ହୋଇଗଲେ ପୁଣି ଥରେ ତିଆରି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିବ। ଶକ୍ତି ରୂପାନ୍ତରଣ ନିୟମ ସତ୍ତ୍ୱେ ଆମ ପାଖରେ ଥିବା ବ୍ୟବହାର ଯୋଗ୍ୟ ଇନ୍ଧନ ସୀମିତ। ଚାରି, ପରିବେଶ ଉପରେ ପ୍ରଭାବ। ଶକ୍ତିର ଅଯଥା ବ୍ୟବହାର କଲେ ଅଧିକ ଇନ୍ଧନ ଜଳିଥାଏ, ଯାହାଫଳରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ନିର୍ଗତ ହୁଏ ଏବଂ ବିଶ୍ୱ ତାପାୟନ, ଗ୍ଲୋବାଲ୍ ୱାର୍ମିଂ ବୃଦ୍ଧି ପାଏ। ତେଣୁ ପୃଥିବୀକୁ ରକ୍ଷା କରିବା ପାଇଁ ଶକ୍ତିର ସଂରକ୍ଷଣ ଜରୁରୀ। ତେଣୁ ଏହାର ସାରାଂଶ ହେଉଛି, ଶକ୍ତି କେବେ ନଷ୍ଟ ହୁଏ ନାହିଁ ସତ, କିନ୍ତୁ ଏହା ଏପରି ଏକ ରୂପକୁ ବଦଳିଯାଏ, ଯାହାକୁ ଆମେ ଆଉ ବ୍ୟବହାର କରିପାରୁନାହୁଁ। ତେଣୁ ଭବିଷ୍ୟତ ପାଇଁ ଏବଂ ପରିବେଶର ସୁରକ୍ଷା ପାଇଁ ଶକ୍ତି ସଂରକ୍ଷଣ ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.